ଆମର ଶ୍ୱାସ ପ୍ରଶ୍ୱାସକୁ ପରିବର୍ତ୍ତନ ନ କରି ନ ବଦଳେଇ ତାକୁ କେବଳ ଲକ୍ଷ୍ୟ କରିବା, କେମିତି ଶ୍ୱାସ ଆମର ଭିତରକୁ ଆସୁଛି, କେମିତି ବାହାରକୁ ଯାଉଛି, ବାହାରେ ଗୋଟେ କ୍ଷଣ ରହୁଛି ପୁଣି ଭିତରକୁ ଆସୁଛି, ଗୋଟିଏ ବି ଶ୍ୱାସ ଯେମିତି ଆମର ବିନା ଜାଣତରେ ଭିତରକୁ ଆସିବ ନାହିଁ କି ବାହାରକୁ ଯିବ ନାହିଁ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସକୁ ଆମେ ଜଗିବା, ନିଜେ କିଛି କରିବା ନାହିଁ, କେବଳ ଜଗିବା, ଶ୍ୱାସ ପ୍ରଶ୍ୱାସ ତାର ହିସାବରେ ଆସିବ, ତାର ହିସାବରେ ଯିବ। ମନରେ କ'ଣ ଭାବନା ଆସୁଛି, ବିଚାର ଆସୁଛି, ତାକୁ ବି ଲକ୍ଷ୍ୟ କରିବା। ସମସ୍ତେ ଏକା ସାଙ୍ଗେ ଓମ୍ ଉଚ୍ଚାରଣ କରିବା, ଓ।